ହେଲା ତମ ନାଁଟା? ମୋ ନାଁ ମୋ ନାଁ ହେଲା ଆଲାଉନ୍ସର ପାତିଆ। ହେ ଆଇଲାଲୋ ଆଇଲାଲୋ ଆଇଲାଲୋ। ଓ ତମେ ତାହେଲେ ଆନାଉନ୍ସର? ଆଜ୍ଞା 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 ଆଜ୍ଞା। ପାର୍ଟି ଚେଞ୍ଜ କର। ପାର୍ଟି? ମୁଁ ପାର୍ଟି ପାର୍ଟି ଚେଞ୍ଜ କଲେ ଆନାଉନ୍ସ କରିବି କେମିତି? ଓହୋ, ମୁଁ ତମକୁ ଏ ପାର୍ଟି କଥା କହୁନି, ମୁଁ ତମକୁ କହୁଛି ଦଳ ବଦଳ। ପଲିଟିକ୍ସ ଆସ, ରାଜନୀତି କର। ଓ ରାଜନୀତି? ଆଚ୍ଛା ଦେଖ ଦେଖ, ମୁଁ ହଉଛି ଡିରେକ୍ଟର। ଆଜ୍ଞା। ମୁଁ ଚାହିଁଲେ ତମକୁ ଯଦି ପାର୍ଟି ବଦଳ କରିବ ଆଜ୍ଞା, ତାହେଲେ ତମକୁ ରୋଲ ଦେଇପାରିବି। ହଁ, ମୁଁ ରୋଲ କରିବାକୁ ତ ରାଜି ଅଛି। ରୋଲ କରିବ ତ? ଆଜ୍ଞା। ତାହେଲେ ଜୋନ୍ ଚେଞ୍ଜ କର। କେମିତି ଆନାଉନ୍ସ କରିବ କହିଲ? ମୋର ପ୍ରିୟ ଦର୍ଶକ ବନ୍ଧୁ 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 ବନ୍ଧୁ, ଆଜିର ସୁପର ହିଟ୍ ନାଟକ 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 ହାତ ହଲାଇଲେ ଭୋଟ ଖସେ, ହାତ ହଲାଇଲେ ଭୋଟ ଖସେ। ଆରେ ପତିଆ, ଆଜ୍ଞା, ଆରେ ଖାଲି ତମର ଏଠି ପିଲା ନାହାନ୍ତି, ମୁଁ କଣ ମାଷ୍ଟରଟା ଠିଆ କରି କଣଟା କରିବି? ପିଲା ଆସୁଛନ୍ତି, ଡାକୁନି ପିଲା ଗୋଟେ। ଆରେ ବରୁଣ, ଏ ବରୁଣ ସାହୁ କୁଆଡେ ଗଲେ? ଏ ଯତନୁ ଯତନୁ, ଏ କବି ଏ କବି ଦାସ, ଏତେ ଲେଟ୍ କରୁଛ କଣ? ସାର ଆସିକି ଛିଡ଼ା ହେବେ, ତମେ ରହିବ ସେଠି। ସାର ନମସ୍କାର। ନମସ୍କାର ନମସ୍କାର। ଓ ଇଏ କବି କିରେ? ତୁ ଭାବିଲ ତୁ ସେ ସ୍ୱଭାବ କବି ଗଙ୍ଗାଧର ମେହର, ତାଙ୍କ ଏରିଆକୁ ପଳେଇଲୁ ବୋଲି ଭାବୁଛୁ ତୁ ଗୋଟେ କବି ହେଇଯିବୁ? ଶୁଣ, ସେ ତୋର ତ ସ୍ୱଭାବରେ ପୁରା ଅଭାବ ଦେଖାଯାଉଛି, ତୁ କ'ଣ କବି ହବୁ ରେ? ତୁ ଦେଖ, ରାଜନୀତିରେ ଅଛୁ, ରାଜନୀତି କରେ, ସେ ଭାଷା ସାହିତ୍ୟ ଆଡ଼କୁ ଯାଉନ ବାପା। ତୁ ଦାସର ପିଲା ମିଶ୍ରର ଭଳିଆ କାହିଁ ହଉଛୁ ରେ? ଶୁଣ, ତୁ ଯଦି ମିଶ୍ରର ଭଳିଆ ଆଟିଚ୍ୟୁଡ଼ ଦେଖେଇବୁ ନା, ହେ ତତେ ଗୁପଚୁପ ବାଲା ବାଡ଼େଇବେ, ପାନ ଦୋକାନୀ ବାଡ଼େଇବେ, ଅଟୋ ବାଲା ବାଡ଼େଇବେ। ଶୁଣ, ଟ୍ୟାଟା କ'ଣ ହେଇଛୁ ରେ? ଜୋନ୍ ଚେଞ୍ଜ କର। ସେଇ ଜୋନ୍ଟା ତ ଚେଞ୍ଜ କରିକରି ମୁଁ କିଳା ନେଉଛି। କ'ଣ ଜୋନ୍ ଚେଞ୍ଜ କରି କିଳା ନେଉଛୁ? ତୁ ଅଧିକ ଭାବୁଛୁ ରାଜନୀତି କରିବା ଲୋକଟା, ତୁ ଯଦି ସ୍ୱଭାବ କବିଙ୍କ ଭଳିଆ ଭାବିବୁ ବୋଲେ ତୋର ଅବସ୍ଥା କ'ଣ ହବ ରେ? ଆମେ ତ ସ୍ୱଭାବର ଅଭାବ ଦେଖାଦେଲାଣି। ଆଚ୍ଛା ଆଚ୍ଛା ସାର୍, ଆଜି ବା ରୋଲ୍ ବଣ୍ଟା ହବ। କ'ଣ ଆଜି ବା ରୋଲ୍ ବଣ୍ଟା ହବ? ରୋଲ୍ ନା ଚାଉମିନ ବଣ୍ଟା ହବ ରେ? ସାର୍ ରୋଲ୍ ବଣ୍ଟା ହବ ଆଜି। ହଁ, ରୋଲ୍ ବଣ୍ଟା ହବ ଯେ, ହେଲେ ମୁଁ ବାଣ୍ଟି ପାରିବିନି ରେ। କାହିଁକି ସାର୍? ଛବିନ ଭାଇ ଆସିଲେ, ସେ କହିବେ, ମୁଁ ଯାହାକୁ ବାଣ୍ଟିବା କଥା ବାଣ୍ଟିଦେବେ। ସବୁଦିନ କ'ଣ ସେ ସବିନ ଭାଇ ରୋଲ୍ କରିବ? ମୁଁ କ'ଣ ଏଥର ହିରୋ ହେବି? କ'ଣ ହବୁ? ହିରୋ ହେବି ଏଥରକ? ତୁ ହିରୋ ହବୁ? ତୁ ହିରୋ? ସେମିତି 25 ବର୍ଷ ହେଲାଣି ହିରୋ ହଉଛି, ମୁଁ ଏ ବର୍ଷ ମୁଁ ହେବି। ତୁ କହୁଛୁ ରେ? ତୁ ଏ ପତିଆ, ଗଲ ସବିନ ଭାଇ ଡାକି ଧରି ଆସୁ, ଯା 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 ରେ। କ'ଣ ତମେ ହିରୋ ହବ? ଆଉ ତମେ ହିରୋ ହବ? ଟିକେ ଏପଟକୁ ଆଇଲ, ମିଡିଲ ଜୋନ୍ କର। ହିରୋ ଫଟା ପ୍ୟାଣ୍ଟ ଜୋତା ଘଣ୍ଟା ପିନ୍ଧିକିରି ପଳେଇ ଆସିଲେ ହିରୋ ହେଇଯିବୁ କିରେ? ସେ ହବନି। ଆଉ କେମିତି ହବ? ନମସ୍କାରଟା ତତେ ପକେଇ ଆସିବି, ହିରୋ ହେଇଯିବୁ। ନମସ୍କାର? ମୁଁ ଗୋଟେ ହିରୋ ହେବି, ମୁଁ ପୁଣି ନମସ୍କାର ପାଇପାରିବିନି? ପକେଇଲି ପକେଇଲି ପକା। ହାଇ ଦେଖ, ନମସ୍କାର ନା କ'ଣ ପସନ୍ଦ ହେଲାନି? ହେଲାନି। ନମସ୍କାର ନା, ଏଇଟା ବି ହେଲାନି। ଏଇଟା ବି ହେଲାନି ନା। ନମସ୍କାର, ହଁ ଆଣ୍ଠୁ ବାନ୍ଧିଯିବ, ଏଟା ବି ବାଗ ଲାଗିଲାନି। ହେ ତ ନମସ୍କାର ଆସିଲି, ତୁ କି ହିରୋ ଉପରେ? କ'ଣ କ'ଣ ଅଛି ନମସ୍କାର ତମକୁ? ନା ନା, ଆପଣଙ୍କର ସବୁ ଖୁସି ତ? ସବିନ ବାବୁ ନମସ୍କାର। ନମସ୍କାର ନମସ୍କାର ନମସ୍କାର। ଦେଖ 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 କବି, ଦେଖ କେମିତି ଛବେନ ବାବୁ କେମିତି ନମସ୍କାର ପକେଇଲେ। ନମସ୍କାର, ଏ ଯୋଉ ନାଟକଟା ହଉଛି ସେ ନାଟକର ଅସଲ ହିରୋ ହଉଛନ୍ତି ସେ। ଏମିତି ଯିଏ ନମସ୍କାର ପକେଇ ପାରିବ ସେ ହଉଛି ହିରୋ। ସାର୍, ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି ସାର୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।